ଗୋଟେ ଏମିତି ଖ୍ରୀଷ୍ଟମାସ ପ୍ରୋଗ୍ରାମ କଲେ ତୁମେ ସେ ଆସିବ ନିଶ୍ଚୟ। Are you inviting me? ଆଉ ତୁମେ ତାକୁ ଡାକିବ କି? Yes, I'm calling. ଆଉ ସେ ଇଣ୍ଡିଆ ଆସିଛନ୍ତି ସେଥିପାଇଁ ସେ ବହୁତ ଖୁସି ହଉଛନ୍ତି ଆଉ ନାଚି ପକଉଛନ୍ତି। ଆଉ ତୁମକୁ ସାନ ସାନ ପିଲାମାନେ ନାଚୁଛନ୍ତି ନା ବହୁତ ସୁନ୍ଦର ସେଥିପାଇଁ ସେ ବହୁତ ଖୁସି ହଉଛନ୍ତି। Yes, I'm calling out toy. ଆଉ ସେ ବର୍ତ୍ତମାନ ଫେରିବେ କହୁଛନ୍ତି। Okay. Okay. What's it telling you? Talking is your destination. Done! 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 Oh! Done! Done! Oh! ସେ ତୁମକୁ ଦେଖି Okay. Dun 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 dun. Okay, I am come to your India. I'll turn you. ସେ କହୁଛନ୍ତି ସେ ଯେତେବେଳେ ତାଙ୍କ ଦେଶରେ ଥିଲେ ସେ ବହୁତ ଭଲ ନାଚୁଥିଲେ ଏବଂ ଗୀତ ମଧ୍ୟ ଗାଉଥିଲେ। Okay, I have you changed and dancing the single. ସେ କହୁଛନ୍ତି ଆଉ ଥରେ ଆସିଲେ ସେଇଦିନ ଭଲସେ ନାଚିବେ। Okay, I'm happy you dance and sing and truly welcome you. ଆଉ ସେ ତୁମ ପାଇଁ ବହୁତ ବଡ଼ ଜିନିଷ ଆଣିଛନ୍ତି କି ଯଦି ନେବା ପାଇଁ ଚାହୁଁଛ ବହୁତ କମ ଦାମରେ। And can you out there? ଆଉ ତାଙ୍କୁ ତୁମେ ପରେ ଦେଖା କରିପାରିବ। Okay, I'm happy and you can you are. Okay, bye bye. ସେ ଯିବେ କହୁଛନ୍ତି।